ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ଏହି ମାସ ସବୁ ବାଧାବିଘ୍ନ ଦୂର ହେବ। ବୃହସ୍ପତି ମାସ ସାରା ଆପଣଙ୍କୁ ମାର୍ଗଦର୍ଶନ କରିବେ। ତୁମର ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ହେବ। ତୁମର ଚ୍ୟାଲେଞ୍ଜ ଜୀବନ ପରିବର୍ତ୍ତନକାରୀ ନିଷ୍ପତ୍ତି ନେବାର କ୍ଷମତା ଅଛି। ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ମାସର ଦ୍ୱିତୀୟାର୍ଦ୍ଧରେ ପାଗରେ ଉନ୍ନତି ହେବ। ଦୀର୍ଘ ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେବ। ଧର୍ମ ପ୍ରସଙ୍ଗରେ ଆପଣ ଏକ ସକ୍ରିୟ ଭୂମିକା ଗ୍ରହଣ କରିବେ। ଏହା ଆପଣଙ୍କ ସାମାଜିକ ସ୍ଥିତିକୁ ବଢ଼ାଇବ। ଆର୍ଥିକ ଲାଭ ସହିତ ତୁମେ ଲୋକପ୍ରିୟତା ପାଇବ। ଆପଣ ପରିବାର ସଦସ୍ୟଙ୍କ ସହିତ ଏକ ଧାର୍ମିକ ତୀର୍ଥଯାତ୍ରାରେ ମଧ୍ୟ ଯାଇପାରନ୍ତି। ତୁମେ ତୁମର ଜୀବନସାଥୀଙ୍କ ଆଚରଣ ଏବଂ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି। ଶାଶୁଘରେ କିଛି ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣ ହଠାତ୍ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତୁମର ଖରାପ ସ୍ୱାସ୍ଥ୍ୟ ହେତୁ ଆପଣ ଚିନ୍ତିତ ହୋଇପାରନ୍ତି। ଦୀର୍ଘ ଯାତ୍ରା ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଉତ୍ଥାନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତୁମର ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ଭଲ ରନ୍ଧା ଖାଦ୍ୟ ଖାଆନ୍ତୁ। ଏହି ମାସ କ୍ୟାରିଅର ଦୃଷ୍ଟିକୋଣରୁ ଆପଣ ମିଶ୍ରିତ ଫଳ ପାଇବେ। ଅଷ୍ଟମ ଘରେ ରାହୁ, ସୂର୍ଯ୍ୟ, ଦଶମ ଘରରେ ପ୍ରଭୁ ଶୁକ୍ର ରହିବେ। ମାସ ଆରମ୍ଭରେ ଖରାପ ମନୋଭାବ ଆଣିବେ। ଏହାର ଫଳସ୍ୱରୂପ ଆପଣ କର୍ମକ୍ଷେତ୍ରରେ ଉତ୍ଥାନ ପତନ ଘଟିବ। ଆପଣ ଅବହେଳିତ ଅନୁଭବ କରିବେ। ଚାକିରି ବଦଳାଇବା ପାଇଁ ଏହି ମାସ ଏକ ଭଲ ସମୟ ହେବ। ଆପଣ କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ଆପଣ କଠିନ ପରିଶ୍ରମ ଦ୍ୱାରା ସଫଳତା ହାସଲ କରିବେ। ଆପଣ କାର୍ଯ୍ୟରେ ଝଗଡ଼ା, ମତଭେଦରୁ ଦୂରେଇ ରୁହନ୍ତୁ। ଏହି ମାସ ବ୍ୟବସାୟୀମାନଙ୍କର ଅଗ୍ରଗତି ହେବ। ଆପଣ ଭଲ ରୋଜଗାର କରିବାକୁ ସକ୍ଷମ ହେବେ। କମ୍ପାନୀରେ ଗ୍ରୋ ହେବ। ପ୍ରେମ ଜୀବନରେ ବୃହସ୍ପତିଙ୍କ କୃପା ଯୋଗୁଁ ସହଜରେ ଯାତ୍ରା କରିବେ। ବୃହସ୍ପତିଙ୍କ ଅନୁଗ୍ରହ ହେତୁ ପରିବାରରେ ଫୁଲ ଫୁଟିବ। ପରସ୍ପର ଧାର୍ମିକ କାର୍ଯ୍ୟରେ ସଂଲଗ୍ନ ହେବେ। ପରିବାରରେ ପରସ୍ପର ବିଶ୍ୱାସ ପାଇଁ ସମ୍ପର୍କରେ ଭଲ ଚାଲିବ। ମଙ୍ଗଳ ଏବଂ ଶନି ସପ୍ତମରେ ଘରର ପାରିବାରିକ ଜୀବନର ସଂଘର୍ଷ ସୃଷ୍ଟି ହୋଇପାରେ। ଆନ୍ତରିକ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ତୁମର ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ଏହି ମାସ ଦୁର୍ବଳ ହେବାର ସମ୍ଭାବନା ଅଛି। ଏ ମାସର ଦ୍ୱିତୀୟାର୍ଦ୍ଧରେ ଟଙ୍କା ଖର୍ଚ୍ଚ କରିପାରନ୍ତି। ତୁମର ଆର୍ଥିକ ସ୍ଥିତି ସାମାନ୍ୟ ଉନ୍ନତି ହେବ। ଏହି ମାସରେ ଟଙ୍କା ବିନିଯୋଗ ବିପଦଜନକ ହୋଇପାରେ, ତେଣୁ ସତର୍କତା ସହ ଆଗକୁ ବଢ଼ନ୍ତୁ। ପାରିବାରିକ ଦୃଷ୍ଟିକୋଣରୁ ଆପଣଙ୍କ ଜୀବନରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ପାରିବାରିକ ସମସ୍ୟାର ହସ୍ତକ୍ଷେପ କରିବେ ନାହିଁ। ପାରିବାରିକ ଜୀବନରେ କିଛି ଶାନ୍ତି ଆସିପାରେ। ଏହା ଦୀର୍ଘ ସମୟ ରହିବ। ତୁମର ପିତାମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସମ୍ମୁଖୀନ ହୋଇପାରନ୍ତି। ତୁମର ଭାଇ ଭଉଣୀଙ୍କ ଆଚରଣ ଭଲ ହେବ। ତୁମ ସମ୍ପର୍କରେ ସକାରାତ୍ମକ ହେବ। ପ୍ରତିକାର: ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ସହିତ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ।